ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। କରୁଛି ଲିମା କିଚେନକୁ ଆଜି। ତାପରେ ଆମେ ଆଜି କ'ଣ କରିବା ନା ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ତ ଆମର ଏଇଥିରେ ଏତିକିରେ ସାମଗ୍ରୀ ହେଉଛି ଛୁଇଁ, ବଡ଼ି, ବାଇଗଣ ଆଣ୍ଡ ଆଳୁ। ତ ଆମର ଫାଷ୍ଟ କ'ଣ କରିବା ନା କଡ଼େଇରେ ତେଲ ଦେବା। ତେଲ ଦେଲା ପରେ ଟିକେ ଜିରା ଫୁଟଣ ଦେଇକି ପିଆଜ ପକାଇବା। ପିଆଜ ଟିକେ ହେଲା ପରେ ଟମାଟୋ ପକାଇଦେବା। ଟମାଟୋ ଟିକେ ଭାଜି ହେଇଗଲା ପରେ ତାକୁ ମସଲା ବନେଇକି ରଖିଥିବା ମସଲାରେ ସୋରିଷ, ରସୁଣ, ଟିକେ ଶୁଖିଲା ଲଙ୍କା ମସଲା, ତା ପେଷ୍ଟ ପକାଇ ଦେଲା ପରେ ଟିକେ ଭାଜି ହେଇଯିବ। ତାପରେ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଟିକେ ତାକୁ ଭାଜି ହେଇଗଲା ପରେ ଆଳୁ ପକାଇଦେବା। ଆଳୁ ହେଇଗଲା ପରେ ବାଇଗଣ, ବାଇଗଣ 2 ମିନିଟ୍, ତାପରେ ଆଳୁ ପଡ଼ିବ। ଆଳୁ ଟିକେ ସିଝିଗଲା ପରେ ସେଥିରେ ଆମର ବାଇଗଣ ପଡ଼ିବ। ବାଇଗଣ ପରେ ଆମର ଟିକେ 2 ମିନିଟ୍ ପରେ ଛୁଇଁ ପକାଇବା। ଛୁଇଁ ପଡ଼ିଲା ପରେ ତାକୁ ଟିକେ ସମୟ ଗୋଳେଇକି ତାପରେ ଆମେ ତାକୁ କଭର୍ କରିକି ଟିକେ 2 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ଯେ ପର୍ଯ୍ୟନ୍ତ ଠିକ୍ସେ ଭଲସେ ଭାଜି ହେଇଯିବ, ଟିକେ ମସଲା ଭେଜିଟେବଲ୍ରେ ଲାଗିକି ରହିବ। ତାପରେ ଆମର ପାଣି ଟିକେ ଗରମ କରିଥିବା ପାଣିକୁ ରଖିଦେବା। ସେଥିରେ ଗରମ ପାଣି ଟିକେ ସେ ଛାଡ଼ିଲା ପରେ ତାକୁ ଟିକେ 2 ମିନିଟ୍ ପାଇଁ କଭର୍ କରିକି ରଖିଦେବା। କଭର୍ କରିଦେବା, ତାପରେ ତାକୁ ଆମର ଅଲରେଡ଼ି ସେଥିରେ ତ ସିଝିଯିବ 70ରୁ 80%। ସିଝିଗଲା ପରେ ଆମର ସେଥିରେ ବଡ଼ି ଭାଜିକି ରଖିଥିବା। ବଡ଼ି ଭାଜିକି ରଖିଲା ପରେ ସେଥିରେ ଆମର ବଡ଼ି ଟିକେ ପକାଇଦେବା। ବଡ଼ି ପକାଇଲା ପରେ ତାକୁ ଆମେ ଫେର୍ ସେ କଭର୍ କରିକି ସେ ରଖି କଭର୍ କରିଦେବା। କଭର୍ କଲା ପରେ ତାକୁ ଫେର୍ ଆମେ 2 ମିନିଟ୍ ପରେ ଦେଖିବା ଯେ କି ଆମ କରି ଅଲରେଡ଼ି ରେଡ଼ି ହେଇଯାଇଛି। ତାପରେ ଆମର ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କରେ ଭୃସଙ୍ଗ ପତ୍ର, ରସୁଣ ଦେଇକି ତାକୁ ଗୋଟେ ଲାଷ୍ଟ ଆଉ ଥରେ ଛୁଙ୍କ ଦେଇଦେଲେ ନା ତା'ର ଟେଷ୍ଟ ଆହୁରି ଅଧିକା ବଢ଼ିଯିବ ତା'ର ତରକାରୀର। ତାପରେ ଧନିଆ ପତ୍ର ଟିକେ ଦେବା। ଧନିଆ ପତ୍ର ଦେଲେ ତାପରେ ଆମେ ତାପରେ ଗୋଟେ ପ୍ଲେଟ୍ରେ ଗାର୍ନିସିଂ କରିବା, ପ୍ଲେଟ୍ରେ ଦେବା। ତାପରେ ଘରେ ଦେଖନ୍ତୁ, ଆମର ବନିଗଲା ଛୁଇଁ ଆଳୁ ବଡ଼ି ବାଇଗଣ ତରକାରୀ। ଆପଣମାନେ ବି ଘରେ ନିହାତି ବନାନ୍ତୁ। ଘରେ ଆପଣଙ୍କ ମାନଙ୍କର ସମସ୍ତଙ୍କୁ ଟେଷ୍ଟ କରାନ୍ତୁ। ତାପରେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ thank you. Jay Jagannath.